ହାଇକମାଣ୍ଡକୁ ପରୋକ୍ଷରେ ଗେହଲଟଙ୍କ ନାଲି ଆଖି ପୁଣି ନିଜ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ଗେହଲଟ। ରାଜସ୍ଥାନ ରାଜନୀତି ଏବେ ସରଗରମ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଛି କଂଗ୍ରେସ ଦଳ ମଧ୍ୟରେ ତଣାଉଟରା। ଏହି ପରିସ୍ଥିତିରେ କିଏ ହେବ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସେ ନେଇ ଛିଡ଼ୁନି ଅଙ୍କ କଷା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ହାଇକମାଣ୍ଡ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ତାହା ପୂର୍ବରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପରୋକ୍ଷରେ ହାଇକମାଣ୍ଡକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ରାଜ୍ୟ ପାଇଁ ଯଦି ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯାଏ ତାହା ପୂର୍ବରୁ ବିଧାୟକମାନଙ୍କ କ୍ରୋଧକୁ ବିଶ୍ଳେଷଣ କରାଯିବା ଅତ୍ୟନ୍ତ ଜରୁରୀ। ଏଭଳି ଚେତାବନୀ ଦେଇ ଗେହଲଟ ନିଜ ପାଇଁ ପୁଣି ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ହାଇକମାଣ୍ଡକୁ ପରୋକ୍ଷରେ ଏ ନାଲି ଆଖି ଗେହଲଟଙ୍କ ଅଡୁଆକୁ ପୁଣି ଦ୍ୱିଗୁଣିତ କରିଦେଇଛି। ସପ୍ତାହେ ତଳେ ରାଜସ୍ଥାନରେ ଯାହା ଘଟିଥିଲା ତାହାକୁ ନେଇ ଏପର୍ଯ୍ୟନ୍ତ ଗେହଲଟ ଓ ତାଙ୍କ ବିଧାୟକଙ୍କ ଉପରେ କଂଗ୍ରେସ ହାଇକମାଣ୍ଡ ଖପ୍ପା ଅଛନ୍ତି। ଏମିତିକି ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗେହଲଟ ଏହି ଘଟଣା ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କ୍ଷମା ମଧ୍ୟ ମାଗିସାରିଛନ୍ତି। ତେବେ ଆଉ ଥରେ ପୁଣି ସେହିଭଳି ଭୁଲ କରି ବସିଛନ୍ତି ଗେହଲଟ। ବର୍ତ୍ତମାନ ଗେହଲଟ ପୁନର୍ବାର ପୂର୍ବ ଆଚରଣ ଦେଖାଇଥିବା କୁହାଯାଉଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ହାଇକମାଣ୍ଡ ଗେହଲଟଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲେ। ଗାନ୍ଧୀ ପରିବାରର ସେ ସବୁଠୁ ବିଶ୍ୱସ୍ତ ଥିବାରୁ ତାଙ୍କୁ ପ୍ରାର୍ଥୀ କରି ସଚିନ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କରିବାକୁ ହାଇକମାଣ୍ଡଙ୍କ ଇଚ୍ଛା ଥିଲା। ସେଥିପାଇଁ ସେପ୍ଟେମ୍ବର 25ରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। କିନ୍ତୁ ଗେହଲଟଙ୍କ ଗୋଷ୍ଠୀର ବିଧାୟକମାନେ ଅନୁପସ୍ଥିତ ରହି ବାଚସ୍ପତି ସିପି ଯୋଶୀଙ୍କୁ ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଗେହଲଟଙ୍କ ବାଦ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ କଲେ ସେମାନେ ବରଦାସ୍ତ କରିବେ ନାହିଁ ବୋଲି ସିଧା ସିଧା କହିଦେଇଥିଲେ। ଏହି ଘଟଣା ପରେ ଗେହଲଟଙ୍କ ଉପରେ ଆଙ୍ଗୁଳି ଉଠିଥିଲା। ସେବେଠୁ ଏବେ ଯାଏ ଚାଲିଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା। ତେବେ ବର୍ତ୍ତମାନ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।